ପଇସା କ'ଣ ହେଲେ ଆରେ ମେନ୍ ଲଗାଇ ତା ପଛ କୁଆଡ଼େ ରହିଯାଉଛ ଟିକେ ଖାଲି ତା ଚଟେ ଦେଖ ଟିକେ ଜଷ୍ଟ ଟିକେ ଖାଲି ଜୀବ ଲଗେଇଦନୁ ଜୀବ ଖାଲି ଲଗେଇଦନୁ ହଁ ସେ ପିଜ୍ଜା ନାନୀ ଆରେ ନାନୀ ତୁ ଖା ପିଜ୍ଜାଟା ହଁ ତମେ ଦୁଇ ଜଣ କୁହ ଆରେ ୟାର ଦେଖାଏ କ'ଣ ହେଉଛି କ୍ୟାଣ୍ଡେଲ ବାହାର କରେ କ୍ୟାଣ୍ଡେଲ କ୍ୟାଣ୍ଡେଲ ଭିତରକୁ ନେଇଯା ଘରକୁ ନେଇଯା ଭାଇ କ୍ୟାଣ୍ଡେଲ ଘରକୁ ନେ ଲିପିବୁନି ଦରେ ଲିପାନି ଘରକୁ ନେଇଯା ଲିପାନି ଘର ନେଇ ରଖିଦେବି ତାପରେ ଆସେ ଲିଟୁ ଲିଟୁ ଦେଖେ ଉଠେଇ ସାରିଲେଣି ଉଠେଇ ସାରିଲେଣି ପିଲାମାନେ ସବୁ ଉପରୁ ଚାଲ ତାକୁ ଯାଇକି ଦିଆହବ ଲାଇଟ୍ କମୁଛି ମୁଁ ଲାଇଟ୍ ପକେଇବି ରଖ